ଘର ନିର୍ମାଣ ପାଇଁ ସରକାର ଦେବେ 8 ଲକ୍ଷ ଟଙ୍କା। ତେବେ ପିଏମ୍ ଯୋଜନାରେ ଲୋକଙ୍କ ପାଇଁ ଖୁସି ଖବର। ଏଣିକି 8 ଲକ୍ଷ ଟଙ୍କାର ହୋମ୍ ଲୋନ୍ ଉପରେ ମିଳିବ 4% ସବସିଡି। ତେବେ କ'ଣ ରହୁଛି ସମ୍ପୂର୍ଣ୍ଣ ତଥ୍ୟ, ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖିପାରୁଥିବେ, ପିଏମ୍ଏୱାଇ 2.0। ଲୋକଙ୍କ ସୁବିଧା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ନିକଟରେ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ ପିଏମ୍ଏୟୁ 2.0କୁ ଅନୁମୋଦନ କରିଛନ୍ତି। ଏହି ଯୋଜନାର ପରିସର ଅର୍ଥନୈତିକ ଦୁର୍ବଳ ବିଭାଗ ଇଡବ୍ଲ୍ୟୁଏସ୍, ନିମ୍ନ ଆୟ ଗୋଷ୍ଠୀ ଏଲ୍ଆଇଜି, ମଧ୍ୟମ ଆୟ ଗୋଷ୍ଠୀ ଏମ୍ଆଇଜି ପରିବାରକୁ ଅନ୍ତର୍ଭୁକ୍ତ କରେ। 1 କୋଟି ପରିବାର ହେବେ ଉପକୃତ। ପିଏମ୍ଏୟୁ 2.0 5 ବର୍ଷ ମଧ୍ୟରେ ସହରାଞ୍ଚଳରେ ଏକ ଘର ନିର୍ମାଣ, କିଣିବା କିମ୍ବା ଭଡ଼ା ଦେବା ପାଇଁ ରାଜ୍ୟ, ୟୁନିୟନ ଟେରିଟୋରୀ ପ୍ରାଥମିକ ଋଣ ପ୍ରତିଷ୍ଠାନ ମାଧ୍ୟମରେ 1 କୋଟି ସହରୀ ଗରିବ ଏବଂ ମଧ୍ୟବିତ୍ତ ପରିବାରକୁ କେନ୍ଦ୍ର ସହାୟତା ପ୍ରଦାନ କରିବ। ଏହି ଯୋଜନା ଅଧୀନରେ 2 କୋଟି 30 ଲକ୍ଷ ଟଙ୍କା ସରକାରୀ ସହାୟତା ଯୋଗାଇ ଦିଆଯିବ। ଏହି ଯୋଜନାର ଚାରୋଟି ପ୍ରକାର ଉପାଦାନ ଅଛି। ଏଥିମଧ୍ୟରୁ ହିତାଧିକାରୀ ଆଧାରିତ ଘର ନିର୍ମାଣ, ସହଭାଗିତା ଅନୁଯାୟୀ ଘର ନିର୍ମାଣ, ସୁଲଭ ମୂଲ୍ୟରେ ଭଡ଼ା ଘର ଏବଂ ସୁଧ ସବସିଡି ସ୍କିମ୍ ଅନ୍ତର୍ଭୁକ୍ତ। ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ ହିତାଧିକାରୀମାନେ ସେମାନଙ୍କର ଯୋଗ୍ୟତା ଏବଂ ଚାରୋଟି ଉପାଦାନ ମଧ୍ୟରେ ପସନ୍ଦ ଅନୁଯାୟୀ ଗୋଟିଏ ଉପାଦାନ ବାଛିପାରିବେ। କହି ରଖୁଛୁ, ଏହି ଉପାଦାନ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ସୁଧ ସବସିଡି ଯୋଜନା। ଏହି ଉପାଦାନ ଇଡବ୍ଲ୍ୟୁଏସ୍, ଏଲ୍ଆଇଜି ଏବଂ ଏମ୍ଆଇଜି ପରିବାରକୁ ହୋମ୍ ଲୋନ୍ ଉପରେ ସବସିଡି ପ୍ରଦାନ କରିଥାଏ। 35 ଲକ୍ଷ ଟଙ୍କା ମୂଲ୍ୟର ଘର ପାଇଁ 25 ଲକ୍ଷ ପର୍ଯ୍ୟନ୍ତ ଗୃହ ଋଣ ନେଉଥିବା ହିତାଧିକାରୀମାନେ 12 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାଳ ପାଇଁ ପ୍ରଥମ 8 ଲକ୍ଷ ଋଣ ଉପରେ 4% ସୁଧ ସବସିଡି ପାଇବାକୁ ଯୋଗ୍ୟ ହେବେ। କହି ରଖୁଛୁ ଯେ ପାଞ୍ଚ ବାର୍ଷିକ କିସ୍ତିରେ ପୁସ୍ ବଟନ୍ ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ 1,80,000 ଟଙ୍କା ସବସିଡି ପ୍ରଦାନ କରାଯିବ।